ଲୋକ ଦେଖୁଛନ୍ତି ସବୁ ଏବଂ ସମୟ ଆସିଲେ ଲୋକ ବି ତାର ଗୋଟେ ଜବାବ ବି ଦେବେ। ଦେଖନ୍ତୁ ଧାମନଗରରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଏ ଚିତ୍ର ନୂଆ ନୁହେଁ। ଏ ଚିତ୍ରଟା ଆପଣ ଦେଖିବେ ଯେ ମାନେ ବିଶେଷ କରିକି 2019 ପରଠାରୁ ଯେତେବେଳେ ପାଟକୁରା ନିର୍ବାଚନ ହେଲା, ଯେତେବେଳେ ଆପଣଙ୍କର ବିଜେପୁର ନିର୍ବାଚନ ହେଲା, ବିଶେଷ କରି ପାଟକୁରାରେ ଏଇଟା ଆରମ୍ଭ ହେଲା। ଏଇ ଯେଉଁ ବ୍ୟାପକ ଭାବରେ SHG ମହିଳାମାନଙ୍କୁ କିଭଳି ସରକାରୀ କଳ ସହିତ ମିଶାଇକିରି କାମ କରିବା ଏବଂ ଭୋଟ ହାତେଇବା ପାଇଁ ଏଇଟା କରାଗଲା। ମାଇକ୍ରୋ ମିଟିଂ ଯେଉଁଠି କରାଗଲା, SHG ମହିଳାମାନଙ୍କୁ ସେଠିକି ଡକାଗଲା ଏବଂ ସେଠି ଆପଣଙ୍କର ସେ ମିଟିଂରେ ବୈଠକ ହେବ। ବୈଠକ ପରେ ସେମାନଙ୍କୁ ଖାଦ୍ୟ ପେୟ ଏବଂ ସେମାନଙ୍କର ଯିବା ଆସିବା ଖର୍ଚ୍ଚ ଇତ୍ୟାଦି ଯେଉଁଟା ଦିଆହେଲା, ସେଠି ଯେତେବେଳେ ସେଇ ଯେଉଁ ଷ୍ଟ୍ରାଟେଜିଟା କାମ ଦେଲା ତାକୁ ଅନ୍ୟ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ବା ବ୍ୟାପକ ଭାବରେ ତା'ର ବହୁଳ ଭାବରେ ତା'ର ଗୋଟେ ପ୍ରୟୋଗ କରାଯାଉଛି। ତ ଏଗୁଡ଼ାକ ଆଦୌ ଠିକ୍ ନୁହେଁ। ଆଉ ଗଣତନ୍ତ୍ରରେ ଯେକୌଣସି ଦଳ ହେଉ ଗୋଟେ ଫେୟାର ମେନ୍ସରେ ଇଲେକ୍ସନ୍ ଲଢ଼ିବା ଦରକାର। ତାଙ୍କର ଯେଉଁ ରହିଛି ପ୍ରିନ୍ସିପଲ୍ସ ରହିଛି, ଦଳର ଯେଉଁ ଆଇଡ଼ିଓଲୋଜି ରହିଛି, ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଭିଜନ, ଏଇଗୁଡ଼ାକ ଲୋକମାନଙ୍କ ଆଗରେ ରଖିକିରି ନିର୍ବାଚନକୁ ଯିବା କଥା। ଯେମିତି ଆପଣଙ୍କର ଇଂଲଣ୍ଡରେ ଯାଉଛନ୍ତି, ଯେମିତି ଆପଣଙ୍କର ଆମେରିକାରେ ଯାଉଛନ୍ତି, ପ୍ରାର୍ଥୀ ମୁଦ୍ଦା କହୁଛନ୍ତି, ମୁଦ୍ଦାକୁ ଲୋକ ଯିଏକି ସମର୍ଥନ ମିଳୁଛି, ମାନେ ମୁଦ୍ଦାକୁ ଯେଉଁଠି ବେଶୀ ସମର୍ଥନ ମିଳୁଛି ସେହି ଦଳ ଆପଣଙ୍କର ନିର୍ବାଚନ ଜିତୁଛି। ଏବଂ ଗୋଟିଏ ମୁଦ୍ଦା ଉପରେ ବି ପ୍ରାର୍ଥୀମାନଙ୍କୁ କୁହାଯାଉଛି ତାଙ୍କର ଭିଜନ କ'ଣ ଅଛି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି ସେଇଟା ସେୟାର କରିବା ପାଇଁ। ନିକଟରେ ଆମେ ଦେଖିଲେ ଇଂଲଣ୍ଡରେ ନିର୍ବାଚନ, ଇଂଲଣ୍ଡରେ ଆପଣ 2-3 ଜଣ ଆପଣଙ୍କର ଆ ଭିତରେ ପ୍ରଧାନମନ୍ତ୍ରୀ ଚେଞ୍ଜ ହୋଇଗଲେ, ସେ ଦଳ ବି କ'ଣ କରୁଛି, ଯେଉଁ ବ୍ୟକ୍ତିର ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ଦେଶକୁ ଆଗକୁ ନେବାର ତା'ର ତାକତ ଅଛି, ଅନ୍ତଦୃଷ୍ଟି ଅଛି, ତାକୁ ହିଁ ସେମାନେ ନେତା କରୁଛନ୍ତି। ତ ଯେତେବେଳେ ଆମେ ବ୍ରିଟିଶ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଆମେ ଏଠି ଆଡ଼ପ୍ଟ କଲୁ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ହିସାବରେ ଏଇ ଯେଉଁ ଡେମୋକ୍ରାସିକୁ ପହଞ୍ଚାଇ ଦେଇଛୁ, ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ଆମେ ଯେଉଁଭଳି ଆମେ ଦେଖୁଛୁ, ଏତେ ବ୍ୟୟବହୁଳ କରିଦିଆଯାଇଛି, ଏତେ ପରିମାଣରେ ମାନେ ରାଜନୈତିକ ଆମେ କହିପାରିବା ଗୋଟେ ଅସହିଷ୍ଣୁତା ବଢ଼ିଯାଇଛି, ସେ ଅସହିଷ୍ଣୁତାକୁ ନେଇକରି ଆପଣ ଗଣ୍ଡଗୋଳ ହେଉଛି ଏବଂ ବ୍ୟାପକ ପଇସା ଖର୍ଚ୍ଚ ହେଉଛି, ସରକାରୀ କଳର ଅପବ୍ୟବହାର ହେଉଛି, ମଦମାଂସର ବନ୍ୟା ସୃଷ୍ଟି କରାଯାଉଛି, ଏଇଟା ହେବା କଥା ନୁହେଁ। ଆଜି ଦେଖିବେ ଆଜି ଅନେକ ଗୁଡ଼ିଏ ଖବର ଆସିଛି ଯେ କିଛି ଲୋକଙ୍କୁ ଆକ୍ରମଣ କରାଯାଇଛି, ସେଠି ପୁରା ଲହୁଲୁହାଣ ଆକ୍ରମଣ କରାଯାଇଛି, ଗୋଟେ ମହିଳାଙ୍କର ତଣ୍ଟି ଚିପି ଦିଆଯାଉଛି ଏବଂ ଆଉ ଗୋଟେ ବାପ ଝିଅଙ୍କୁ ସେଠି ପୁରା ମାନେ ରକ୍ତାକ୍ତ କରିଦିଆଯାଇଛି, ସେମାନଙ୍କର ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କଲେ ବୋଲି। ଏଇଟା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ଲୋକ ଦେଖୁଛନ୍ତି ସବୁ ଏବଂ ସମୟ ଆସିଲେ ଲୋକ ବି ତା'ର ଗୋଟେ ଜବାବ ବି ଦେବେ। ଯେମିତି ଆପଣଙ୍କର 1989 ବେଳକୁ ଦେଶ ଯେମିତି ରାଜ୍ୟ ଯେମିତି ଅରାଜକତା ଭିତରକୁ ଠେଲି ହୋଇଯାଇଥିଲା, ବର୍ତ୍ତମାନ ଲାଗୁଛି ପୁଣି ଥରେ ରାଜ୍ୟ ସେଇ ଆଡ଼କୁ ଗତି କରୁଛି।